ସମଲେଶ୍ୱରୀ ମନ୍ଦିର ହେଉଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଏକ ହିନ୍ଦୁ ମନ୍ଦିର, ଯାହା ସମଲେଶ୍ୱରୀ ନାମରେ ଜଣାଶୁଣା ଦେବୀଙ୍କୁ ସମର୍ପିତ। ମହାନଦୀ କୂଳରେ ଦେବୀ ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗଜ୍ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଏ ଏବଂ ସେ ବ୍ରହ୍ମାଣ୍ଡର ମାତା ବୋଲି ବିଶ୍ୱାସ ରହିଛି। ଯେଉଁଠାରେ ମନ୍ଦିର ଅବସ୍ଥିତ ସେହି ଅଞ୍ଚଳରେ ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରହିଛି। ପ୍ରାଚୀନ କାଳରୁ ସମ୍ବଲପୁର ଅଞ୍ଚଳ ହୀରାଖଣ୍ଡ ଭାବରେ ଜଣାଶୁଣା। ଫ୍ରାନ୍ସର ଅନୁସନ୍ଧାନକାରୀ ଟାଭର୍ନିର୍ ଏବଂ ଇଂରାଜୀ ଐତିହାସିକ ଏଡୱାର୍ଡ ଗିବନ୍ସଙ୍କ ଅନୁଯାୟୀ ପୁଟଲୋମି ଏହି ସ୍ଥାନକୁ ସାମ୍ବାଲାକା ବୋଲି ବର୍ଣ୍ଣନା କରିଥିଲେ ଏବଂ ସମ୍ବଲପୁରରୁ ରୋମ୍କୁ ହୀରା ରପ୍ତାନୀ କରାଯାଇଥିଲା। ମନ୍ଦିରଟି ସାନ୍ଦରା କ୍ରମରେ ରହିଛି, ଯାହା ଗ୍ରାନାଇଟ୍ ଭଳି ସ୍ଥାୟୀ। ମା ସମଲେଇ ଦେବୀଙ୍କ ମୂର୍ତ୍ତି ଏକ ଓଲଟା ଟ୍ରଙ୍କ ପରି ଗଠିତ। ଏହା ଏକ ଯୋନିର ପ୍ରତୀକ ଅଟେ। ଶୁଦ୍ଧ ସୁନାର ପାରମ୍ପରିକ ସମ୍ବଲପୁରୀ ନାକ ଅଳଙ୍କାର ତାଙ୍କ କଳ୍ପିତ ନାକରେ ଝୁଲୁଛି। ମୁହଁରେ ଥିବା ଦୁଇଟି ଅନୁପଯୁକ୍ତ ସୁବର୍ଣ୍ଣ ଆଖି ପରି ଉଦାସୀନତା ଉପରେ ନିର୍ମିତ ସୁନାପତ୍ରଗୁଡ଼ିକ ତାଙ୍କ ଆଖିର ବିକଳ୍ପ ଭାବରେ କାର୍ଯ୍ୟ କରେ, ଯାହାକି ଏକ ଆକୃତିର ପଥରରେ ମାଙ୍କ ମୁଖକୁ ପରିଭାଷିତ କରିବାକୁ ଚେଷ୍ଟା କରେ। ବର୍ଷ ସାରା ଦେବୀଙ୍କ ପାଖରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଉଥିବା ବେଳେ ତିନୋଟି ପର୍ବ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଏ। ନବରାତ୍ରି ସମୟରେ ମାଙ୍କ ପୂଜା ବେଳେ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପୋଷାକ ପିନ୍ଧିଥାନ୍ତି, ଏହାକୁ ବେଜା କୁହାଯାଇଥାଏ। ଏବଂ ଦ୍ୱିତୀୟଟି ମାଙ୍କର ନବରାତ୍ରିର ପ୍ରଥମ ଦିନରେ ଧଳା ପୋଷାକ ପିନ୍ଧିଥାନ୍ତି, ତାହାକୁ ମାଙ୍କର ଧବଳମୁଖୀ ବେଶ ବୋଲି କୁହାଯାଇଥାଏ। ପର୍ବ ହେଉଛି ପଶ୍ଚିମ ଓଡ଼ିଶା ଅଞ୍ଚଳର ମୁଖ୍ୟ ପର୍ବ ନୂଆଖାଇ। ଏହି ପର୍ବରେ କୃଷକମାନେ ସେମାନଙ୍କ ଜମିରୁ ପ୍ରଥମ ଉତ୍ପାଦ ଶସ୍ୟକୁ ମାଙ୍କ ନିକଟରେ ଲାଗି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।